تاكلين هاد الطعام وداه وشيني واقو هذا ଇଟା ଦେଖୁନ୍ ନିକେଁ ପୁରୀ ତରକାରୀ କରବାର୍ ଲାଗି ଇଟା ଇ ଦାଦା ନିକେ ସବୁ ଚିଟକୁଛନ୍ ଆର୍ ଛାନି ବି ଦେବେ ହେଟା ତାହାକୁ ଡାକିଛୁ ହେଟା କରେଇ ବୋଲବାର୍ ଲାଗି ସବୁ ଆର୍ ଶନି ମେଲାର୍ ଲାଗି ବୋଲିକିରି ଏତେ ଇଟା ଆୟୋଜନ କରାହଉଛେ। ଇନେ ଶନି ମେଲା କଲେ ନିକେ ସମକେ ଖାଇବାର୍ ପିଇବାର୍କେ ଦେସନ୍, ପୁରୀ ତରକାରୀ ହଉ କି ଜାଣା ବି ହଉ ହେନ୍ତା ଦେସନ୍ ବେଲେ ଇଟା କର୍ମୁ ଶନି ମେଲା ଯେ ଇଟା କରୁଛୁଁ ଫେରି। ଇଟା ମୋର ଦାଦା ଗୁଟେ ହେବେ ପୁରୀ ଛାନି ଆଇଛନ୍ ଆର୍ ମିଠା ମୁଠି ସବୁ ଜାଣସନ୍, ବିରି ପିଆଜି ବି କରସନ୍, ସବୁ ଜାଣିଛନ୍, ପୁରା ବଢ଼ିଆ କରି କରସନ୍। ମିଠା ଧଲା ମିଠା ତ ପୁରା ଏକ ନମ୍ବର ହେସି ତାକରଟା, ଆରୁ ବିରି ପିଆଜି ବି ନିକେ ଛାନିଥିଲେ ଇଥର ଆମର ନିନିର୍ ବେଲଟା ବେଲେ ସବୁ ବଢ଼ିଆ ହେଇଥିଲା। ଆର୍ ଇଟା ଦାଦା ପୁରୀ ଛାନି ଦଉଛନ୍ ଆର୍ ଚିଟକି ଚୁଟକା ଦେଲେ ଭାଗେ, ଆର୍ ଆମେ ଫେରି ଇଟା ଚିଟକି ଅଦା ଆର୍ ଇଟା ସବୁ ମୋର ନନ୍ଦ ମାନେ ଅଛନ୍ ବେଲେ ଲାଜ ପଲେଇ ଯାଉଛନ୍, ଆର୍ ଇଟା ନାନା ଶାସ ଅଛନ୍, ଇଟା ଜଣେ ଢାପି ହେଇ ଦଉଛନ୍ ଆର୍ ଜଣେ ତ ପଲେଇ ଗଲେ। ଆର୍ ଇଟା ତ ନାନା ଏ ଚିହ୍ନିଥିବ ଇ ବାଇଗଣୀ ଡ୍ରେସ୍ ଯେନ୍, ଆର୍ ହେଟା ଆମର ବର୍ଷା ଇଟା, ଆରୁ ଇଟା ଆମର ମିତା ଏ ମୋର ନନ୍ଦ, ଆର୍ ଗୁଟେ ପଲେଇ ଗଲେ ଲୁକି ପଲେଇ ଗଲେ, ଆର୍ ମୁଇଁ ଅଛେ ଇଟା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ମୁଇଁ ପ୍ରଭା, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ ପ୍ରିୟାଂଶୁ ବ୍ଲଗ କେ। ଆରୁ ଏହେଦେ ଟାଇମ ହେଇଗଲାନ, କେତେ 6:30 ହେଲାନ, ଆର୍ ଆଜିକା ନିକେ ଆମେ ଶନି ମେଲା କରୁଛୁଁ ବେଲେ ହେଟା ବାଭନ ଆସିଲେନ ଦୁଆରେ ପୂଜାପାଠ କରବାର୍ ଲାଗି, ନିକେ ସେ ଝୁଟି ଝୁଟା କାଟୁଛନ୍, ଆରୁ ଆମେ ଫେରି ପୁରୀ ତରକାରୀ ବନଉଥିଲୁ ସିଆଡ଼େ, ସିଆଡ଼େ ବେଲେ ଆମର ବେର ଆଡ଼େ ବନଉଥିଲୁ, ସେଟା ବି ସାରଲୁନ ପୁରୀ ପୁରା ବନେଇ ତରକାରୀ ବସିଛେ ତେଲ। ତାର୍ପରେ ପୂଜାର ଭିଡ଼ିଓ ଆଗ୍କେ ଦେଖ୍ବେ। ଠିକ୍, ଆମେ ଆଜିକା ଶନି ମେଲା କରୁଛୁଁ, ଆଜି ଶନି ମେଲା କର୍ମୁ, ତାର୍ପରେ ଫେର୍ କାଲ୍କେ ତିନନାଥ ମେଲା କର୍ମୁ। ଆରୁ ଭିଡ଼ିଓକେ ଦେଖ୍ବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ଟିକେ ବି କରିଦେବେ। ଇନେ ଦେଖୁନ୍ ଇଟା ଫେରି ଆସିଲେନ ବାଭନ, ଆରୁ ହେଟା ଝୁଟି ଝୁଟା କାଟିଲେନ ପୂଜାପାଠ କରବାର୍ ଲାଗି। ସବୁଥର ତ ତାଙ୍କର ବାପା ଆସନ୍, ବାକି ଥର ଇଟା ପହେଲା କରି ଇଟା ଆସିଛନ୍ ଇମାନେ, ଆରୁ ଇଟା ଶନି ମେଲା ଆରମ୍ଭ କରବି ଆଜିକା ଆମର୍ଟା। ଦେଖୁନ୍ ଫେରି ଷ୍ଟାର୍ଟ ହେଲାନ ପୂଜା ଇଟା। ଆଉ
Yeah.
ترجمة